ଆପଣ ନାରୀମାନଙ୍କ କଥା କହୁଛନ୍ତି। ଏ ମମିତା ମେହେର ଟିକିଏ ମମିତା ମେହେର କୋଉ ପାଇଁ ମୃତ୍ୟୁବରଣ କରିଲା? ମମିତା ମେହେର କୁ ମାରିଲା କିଏ? ବହୁତ ନାଟକ ପରେ ଆପଣ ଜଣଙ୍କୁ ଦୋଷୀ ଭାବେ ଆଣିଲେ, ସେ ପୁଣି ଆପଣଙ୍କ କବ୍ଜାରୁ ଜେଲରୁ ପଳେଇଲା, ଥାନାରୁ ପଳେଇଲା, ତାକୁ ପୁଣି ଧରିକି ଆସିକି ଆପଣ ଚାର୍ଜସିଟ୍ରେ ନାଁ ରଖିକି ତାକୁ ଜେଲରେ ରଖିଲେ। ଓଡ଼ିଶାର ଗଣମାଧ୍ୟମ ବାହାର କରିଲା ଯେ ମମିତାର DNA ଆଉ ଦାବି ଯେଉଁଟା ସତ, ଯେଉଁଟା ଅନୁସନ୍ଧାନ ବାହାରୁଛି, ଦୁଇଟାର ମେଳ ଖାଉନି। ଏଇଟାକୁ ଅନୁସନ୍ଧାନ କରିବା ପାଇଁ ପଡ଼ିବ। ଆପଣଙ୍କର ମିଛି ମିଛିକା ଅନୁସନ୍ଧାନ ନୁହେଁ, ଆପଣଙ୍କର ପ୍ରାୟୋଜିତ ଅନୁସନ୍ଧାନ ନୁହେଁ, ଆପଣ ନିଜେ ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱ ଅଛନ୍ତି। ମାନ୍ୟବର, ସେ ଅପରାଧୀ ମମିତା ମେହେରର, ମମିତା ମେହେରର ହତ୍ୟାକାରୀ ରାଜୀ ହତ୍ୟା ହେଇଛି, ଏ କଥା ତାର ସ୍ତ୍ରୀ କହୁଛି, ତାର ଝିଅ କହୁଛି। ଆଉ ଆପଣ ଦମ୍ଭ ଦେଖାଉଛନ୍ତି ଯେ ଆମେ ମହିଳାମାନଙ୍କର ଆଶୀର୍ବାଦ ପାଇବୁ। ମାନ୍ୟବର, ଆପଣ ଅନ୍ୟ କଥା ଛାଡ଼ି ଦିଅନ୍ତୁ, ଆପଣ ହିଞ୍ଜିଳି କାଟୁର ପ୍ରତିନିଧିତ୍ୱ କରୁଛନ୍ତି। ମୁଁ ଆପଣଙ୍କୁ ଆହ୍ୱାନ କରୁଛି ଆଜି ଏଇ ପଡ଼ିଶା ବାଣପୁରର ସଭାରୁ, ଆପଣ ଆପଣ ନିଯୁକ୍ତି କରୁଥିବା ଗୋଟିଏ ଅନୁସଂସ୍ଥାକୁ ଖୋଜନ୍ତୁ। ଆପଣଙ୍କ ଦ୍ୱାରା ନିଯୁକ୍ତି ହେବ, ସର୍ଭେ କରିବ କେତେ ଜଣ ମହିଳା ହିଞ୍ଜିଳି କାଟିରୁ, କେତେ ଜଣ ଝିଅ ହିଞ୍ଜିଳି କାଟିରୁ, ଗଞ୍ଜାମ ନୁହେଁ, ପୁରୀ ବାଣପୁର ଅଞ୍ଚଳ ନୁହେଁ, କେବଳ ହିଞ୍ଜିଳି କାଟୁ ଅଞ୍ଚଳରୁ ଦାଦନ ଖଟିବା ପାଇଁ ବାପା ମା ପିଲା ଛୁଆ ଛାଡ଼ିକି ବାହାର ରାଜ୍ୟକୁ ଯାଇଛନ୍ତି, ତାମିଲନାଡ଼ୁକୁ, ତିରୁପୁରକୁ ସିଲେଇ କରିବା ପାଇଁ ଯାଇଛନ୍ତି। ଆପଣ ଦମ୍ଭ ଦେଖାଉଛନ୍ତି ଯେ ନା ମୁଁ 20 ବର୍ଷର ଶାସନ କରିଛି, ସେବା କରିଛି। ଆପଣ ନରେନ୍ଦ୍ର ମୋଦିଙ୍କୁ ନାଲି ଆଖି ଦେଖାଉଛନ୍ତି। କେନ୍ଦ୍ରୀୟ ଦଳମାନେ, ଜାତୀୟ ଦଳମାନେ ଓଡ଼ିଶାକୁ ଧ୍ୟାନ ଦିଅନ୍ତି ନାହିଁ। ଆରେ ଓଡ଼ିଶାକୁ ତ 1000 କୋଟି ଟଙ୍କାର ରେଲୱେ ଖର୍ଚ୍ଚ ମିଳୁନଥିଲା, ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 10000 କୋଟି ଟଙ୍କାର ବାର୍ଷିକ ଅନୁଦାନ ମିଳୁଛି। ଏ ବାଣପୁର ଅଞ୍ଚଳ ନ୍ୟାସନାଲ ହାଇୱେ ତାର ସାକ୍ଷୀ। ମୋଦି ସରକାର ଆଜି ଓଡ଼ିଶାର ରୋଡ୍ ସେକ୍ଟରରେ 1000 କୋଟି ଟଙ୍କା ଖର୍ଚ୍ଚ କରୁଛି। ଆପଣ ଦାବି କରୁଛନ୍ତି ଯେ ଆମେ ଏଥର ଓଡ଼ିଶାରେ କରୋନାରେ ଲୋକଙ୍କୁ ମାଗଣାରେ ଟୀକା ଆଉ ଚିକିତ୍ସା ଦେଲୁ। ଆପଣ ତ ଟେଣ୍ଡର କରିଥିଲେ, ଗ୍ଲୋବାଲ ଟେଣ୍ଡର କରିଥିଲେ, ବାଧ୍ୟ ହେଇକି ଆପଣଙ୍କର ଭେଳିକି ଧରା ପଡ଼ିଗଲା ପରେ ମୋଦି ଦେଇଥିବା ମାଗଣା ଟୀକା ଓଡ଼ିଶାରେ ବି ଲାଗିଲା, ଆୟୁଷ୍ମାନ ଭାରତ ବି ଏଠି ଲାଗିବାର ଆବଶ୍ୟକତା ଅଛି। ଚିକିତ୍ସା କିଏ କରେଇଲା? ମୁଁ ଆଜି ଆହ୍ୱାନ କରୁଛି, ଆପଣଙ୍କ ଭିତରୁ କେହି ବନ୍ଧୁ RTI ପକାନ୍ତୁ, ଓଡ଼ିଶାର ଭୁବନେଶ୍ୱର ରାଜଧାନୀର ଚିକିତ୍ସା ସେବାର ଖର୍ଚ୍ଚ ଭାରତ ସରକାରଙ୍କର PSU ମାନେ ଉଠାଇଥିଲେ, ରାଜ୍ୟ ସରକାରଙ୍କର ଖର୍ଚ୍ଚରୁ ଯାଇନଥିଲା। ଇଏ ଆପଣଙ୍କର ପାରିବା ପଣିଆ? ଆପଣ କହୁଛନ୍ତି ଯେ କେନ୍ଦ୍ର ଆମକୁ ଅବହେଳା କରୁଛି। ନରେନ୍ଦ୍ର ମୋଦିଙ୍କ ନୀତି ବଳରେ ଆପଣ ଆଗ 13 ଫାଇନାନ୍ସ କମିଶନରେ 60-70 ହଜାର କୋଟି ଟଙ୍କା ପାଉଥିଲେ, ଏବେ 15 ଫାଇନାନ୍ସ କମିଶନରେ 2 ଲକ୍ଷ କୋଟିରୁ ଅଧିକ ଟଙ୍କା ଓଡ଼ିଶାକୁ ମୋଦି ପଠାଇଛନ୍ତି। ଆଗ ଓଡ଼ିଶାକୁ ଘର କେତେ ଆସୁଥିଲା? ଘର ହାତ ଗଣତି ଆସୁଥିଲା। ବିଗତ 2016ରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ଭୁଲ ଥିବା ପରେ ବି ଆବାସ, ଆବାସ ପ୍ଲସ୍ ଯୋଜନା ଭିତରେ ମୋଦି ସରକାର 28 ଲକ୍ଷ ଘର, ତା ମାନେ 35 ହଜାର କୋଟି ଟଙ୍କାର ଘର ଏଇଠିକି ପଠାଇଛନ୍ତି। ଇଏ ଅଲଗା କଥା, ଆପଣ ପ୍ରିୟା ପ୍ରୀତି ତୋଷଣ କରିକି ୟାକୁ ଭୁଲ ଲୋକଙ୍କ ହାତରେ ଟେକି ଦେଉଛନ୍ତି।